ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସମ୍ପଦ କ'ଣ? ଧନ ନା ଯଶ ନା କୀର୍ତ୍ତି? ଆଜି ଆମେ ଏଇ ବିଷୟରେ ଆଜି ଜାଣି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ସତ୍ୟ ଥିଲା ତାଙ୍କ ରାଜ୍ୟରେ ସେ ସମସ୍ତଙ୍କୁ ସ୍ଥାନ ଦେବେ, କାହାକୁ ନିରାଶ କରିକି ଫେରେଇବେନି। ଏଇ ସତ୍ୟରେ ସମସ୍ତେ ତାଙ୍କ ରାଜ୍ୟରେ ଥାଆନ୍ତି। ତାଙ୍କ ରାଜ୍ୟରେ ଥିଲେ ଲକ୍ଷ୍ମୀ, ଯଶ, କୀର୍ତ୍ତି, ଦାନ, ସଦାଚାର, ଏମିତି ସମସ୍ତେ ଥାଆନ୍ତି। ରାଜା ବହୁତ ଖୁସିରେ ବି ଥାଆନ୍ତି। ଏମିତି କିଛି ଦିନ ପରେ ରାଜା ଥରେ ତାଙ୍କ ବଗିଚାରେ ବୁଲୁଥିଲେ। ମନ୍ତ୍ରୀ ଆସିକି କହିଲେ, ମହାରାଜ, ଆପଣଙ୍କ ସହିତ ଜଣେ କିଏ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ଗୋଟେ ନାରୀ ଜଣକ ଆସିକି ମହାରାଜଙ୍କ ପାଖରେ ପହଞ୍ଚିଲେ। ମହାରାଜଙ୍କୁ ତାଙ୍କ ଦୁଃଖ ଜଣେଇଲେ। ମହାରାଜ, ଆପଣ ମୋତେ ଆପଣଙ୍କ ରାଜ୍ୟରେ ଟିକେ ଜାଗା ଦିଅନ୍ତୁ। ସବୁଆଡ଼େ ମୁଁ ବୁଲି ଆସିଲି, ସବୁ ରାଜ୍ୟରେ ବୁଲି ଆସିଲି, ମୋତେ କୌଣସି ରାଜା କାହାର ରାଜ୍ୟରେ ଟିକେ ଜାଗା ଦେଲେନି। ମୁଁ ନିରାଶ ହେଇକି ଫେରିଛି। ମୁଁ ଶୁଣିବାକୁ ପାଇଲି ଆପଣ ଜଣେ ଦୟାଳୁ ହୃଦୟ, ଆପଣଙ୍କ ରାଜ୍ୟରେ ଆପଣ ସମସ୍ତଙ୍କୁ ଜାଗା ଦିଅନ୍ତି ରହିବା ପାଇଁ। ସେଇ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି। ଆପଣ ଯଦି ମୋତେ ନିରାଶ ନ କରିକି ଆପଣଙ୍କ ରାଜ୍ୟରେ ଟିକେ ଜାଗା ଦିଅନ୍ତେ, ମୁଁ ଆପଣଙ୍କର ଚିରଋଣୀ ରୁହନ୍ତି। ମହାରାଜ ସେତିକିବେଳେ ପ୍ରଶ୍ନ କରିଛନ୍ତି ନାରୀ ଜଣଙ୍କୁ, ମା, ତମେ କିଏ? ସେତିକିବେଳେ ସେ ନାରୀ ଜଣ ଉତ୍ତର ଦେଇଛନ୍ତି, ମହାରାଜ, ମୁଁ ହେଉଛି ହତଲକ୍ଷ୍ମୀ, ଯାହା ନାଁ ଶୁଣିଲେ ସବୁ ରାଜାମାନେ, ସବୁ ଲୋକମାନେ ଡରିଯାଆନ୍ତି, ମୁଁ ହେଉଛି ସେ। ରାଜା କିନ୍ତୁ ତାଙ୍କ ସତ୍ୟରେ ତ ଅଟଳ ନା। ସିଏ କ'ଣ କଲେ, ହତଲକ୍ଷ୍ମୀ କି କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତମକୁ ମୋ ରାଜ୍ୟରେ ଜାଗା ଦେବି। ମନ୍ତ୍ରୀ କି କହିଲେ, ତାଙ୍କୁ ଜାଗା ଦେଖାଅ, ସେ କୋଉଠି ରହିବେ। ହତଲକ୍ଷ୍ମୀ କ'ଣ କଲେ, ମହାରାଜଙ୍କ ରାଜ୍ୟରେ ଜାଗା ପାଇଲେ, ରହିଲେ। ଏ କଥା ଲକ୍ଷ୍ମୀଙ୍କ କାନରେ ପଡ଼ିଗଲା। ଲକ୍ଷ୍ମୀ କହିଲେ, କ'ଣ ହେଲା? ମୁଁ ଯୋଉ ରାଜ୍ୟରେ ରହିବି ସେ ରାଜ୍ୟରେ ହତଲକ୍ଷ୍ମୀ ରହିବ? ଅସମ୍ଭବ। ମୁଁ ସେ ରାଜ୍ୟ ଛାଡ଼ିକି ଯିବାକୁ ଚାହୁଁଛି। ଯୋଉଠି ମୁଁ ରହିବି ସେଠି ହତଲକ୍ଷ୍ମୀ କି ମୁଁ ସ୍ଥାନ ଦେବିନି, ଆଉ ଯୋଉଠି ହତଲକ୍ଷ୍ମୀ ରହିବ ସେଠି କେବେ ଲକ୍ଷ୍ମୀ ରହିପାରିବେନି। ଲକ୍ଷ୍ମୀ ଚିନ୍ତା କରିଛନ୍ତି, ରୋଷ ମଧ୍ୟ ହେଇଛନ୍ତି। ଦିନେ ରାଜା ସକାଳୁ ଉଠି ଠାକୁରଙ୍କୁ, ସୂର୍ଯ୍ୟଦେବତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖିଲା ବେଳକୁ ଜଣେ ନାରୀ ଚାଲି ଚାଲି ଯାଉଛି। ରାଜା ପଚାରିଲେ, ଏତେ ସକାଳୁ ଇଏ କିଏ ଯିଏ ମୋ ରାଜ୍ୟ ଛାଡ଼ି ଚାଲି ଯାଉଛି? ରାଜା ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ପଚାରିଲେ, ଦେବୀ, ତମେ କିଏ? ଏତେ ଭୋରୁ ଭୋରୁ କୁଆଡ଼େ ଚାଲୁଛ? ରାଗିକି କାହା ଉପରେ ଯାଉଛ? ସେତିକି ବେଳେ ସେ ନାରୀ ଜଣ ଉତ୍ତର ଦେଇଛନ୍ତି, ମହାରାଜ, ମୁଁ ହଉଛି ଲକ୍ଷ୍ମୀ। ମୁଁ ଆପଣଙ୍କ ରାଜ୍ୟରେ ରହିବା ପାଇଁ ଚାହୁଁନି, ସେଥିପାଇଁ ଆପଣଙ୍କ ରାଜ୍ୟରୁ ମୁଁ ବାହାରି ଯାଉଛି। ମହାରାଜ କହିଲେ, କାହିଁକି? ମହାଲକ୍ଷ୍ମୀ କହିଛନ୍ତି, ଯୋଉଠି ହତଲକ୍ଷ୍ମୀ ଜାଗା ପାଇଲାଣି ସେଠି ଲକ୍ଷ୍ମୀଙ୍କର ଆଉ କ'ଣ କାମ? ରାଜା ହାତ ଯୋଡ଼ି କହିଛନ୍ତି, ଆପଣ ଯାଇପାରନ୍ତି। ସେତିକି ବେଳେ ତା ପଛେ ପଛେ ଆସିଛନ୍ତି ଜଣେ ଅତି ସୁନ୍ଦର ପୁରୁଷ, ସିଏ ବି ତାଙ୍କ ପଛେ ପଛେ ଯାଉଛନ୍ତି। ମହାରାଜା ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆପଣ କିଏ? ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣ ମୋ ରାଜ୍ୟ ଛାଡ଼ିକି ଯିବାକୁ ଚାହୁଁଛନ୍ତି? ସେତିକି ବେଳେ ସେ ସୁନ୍ଦର ପୁରୁଷ ଜଣକ କହିଛନ୍ତି, ମହାରାଜ, ମୁଁ ହେଉଛି ଦାନ। ଯୋଉଠି ଲକ୍ଷ୍ମୀ ନ ରହିବେ ସେଠି ଦାନର କ'ଣ ଆବଶ୍ୟକତା ଅଛି? ତେଣୁ କରିକି ଲକ୍ଷ୍ମୀ ଯିବାରୁ ମୁଁ ତାଙ୍କ ପଛେ ପଛେ ଯାଉଛି। ଏମିତି ଆଜ୍ଞା ତୃତୀୟ ଜଣଙ୍କ ପୁରୁଷ ଆସି ପହଞ୍ଚିଲେ। ତାଙ୍କୁ ବି ମହାରାଜ ପଚାରିଲେ, ସିଏ କହିଲେ ଯଶ। ଚତୁର୍ଥ ନମ୍ବର ପୁରୁଷ ଆସି ପହଞ୍ଚିଲେ, ସିଏ ବି କହିଲେ ମୁଁ ହେଉଛି କୀର୍ତ୍ତି। ଏମିତି ଜଣେ ଜଣେ ବିଦାୟ ନେଲେ ଓ ରାଜା ସମସ୍ତଙ୍କୁ ହାତ ଯୋଡ଼ି କହିଲେ, ଆପଣ ଯାଇପାରନ୍ତି। ପଞ୍ଚମ ଜଣ ପୁରୁଷ ଆସି ପହଞ୍ଚିଲେ, ସିଏ ଥିଲେ ସତ୍ୟ। ରାଜା ତାଙ୍କୁ ପଚାରିଲେ, ଆପଣ କିଏ? ମୋ ରାଜ୍ୟ ଛାଡ଼ି କାହିଁକି ଚାଲି ଯାଉଛନ୍ତି? ସେତିକି ବେଳେ ସେ ପୁରୁଷ ଉତ୍ତର ଦେଇଛନ୍ତି, ହେ ରାଜା, ମୁଁ ହଉଛି ସତ୍ୟ। ଯୋଉ ରାଜ୍ୟରେ ଲକ୍ଷ୍ମୀ, ଯଶ, କୀର୍ତ୍ତି, ସଦାଚାର ନାହାନ୍ତି, ତାଙ୍କୁ ଅନୁସରଣ କରି ମୁଁ ଚାଲି ଯାଉଛି। ରାଜା ସେତିକି ବେଳେ ସତ୍ୟର ହାତ ଧରି ପକେଇଛନ୍ତି। କାକୁତି ମିନତି ହେଇକି କହିଛନ୍ତି, ହେ ସତ୍ୟ, ତମେ ମୋ ରାଜ୍ୟ ଛାଡ଼ିକି ଯାଅନି। ତମେ ଯଦି ମୋ ରାଜ୍ୟ ଛାଡ଼ିକି ଯିବ, ମୁଁ ନିରାଶ ହେଇପଡ଼ିବି, କାରଣ ମୁଁ ତୁମ ପାଇଁ ଯଶ, କୀର୍ତ୍ତି, ମାନ, ସଦାଚାର, ଲକ୍ଷ୍ମୀ ସମସ୍ତଙ୍କୁ ଛାଡ଼ିଦେଲି। ତମେ ଯଦି ଚାଲିଯିବ, ମୁଁ କ'ଣ କରିବି? ମତେ ଏତିକି ଦୟା କର, ମତେ ତୁମେ ଶ୍ରୀହୀନ କର। ଲକ୍ଷ୍ମୀଙ୍କର ଚିନ୍ତା ବଢିଗଲା। ଆମେ ସମସ୍ତେ ଆସିଲୁ, ହେଲେ ସତ୍ୟ ଆସିଲାନି। ଯଦି ସତ୍ୟ ନ ଆସିବ, ତାହେଲେ ଆମର ତ କୌଣସି ମୂଲ୍ୟ ନାହିଁ। ଆମେ କ'ଣ କରିବା? ସେଇଠି ଲକ୍ଷ୍ମୀ ଚିନ୍ତା କରିଛନ୍ତି, ଆମକୁ ପୁଣି ସେ ରାଜ୍ୟକୁ ଫେରିବାକୁ ପଡ଼ିବ। ଲକ୍ଷ୍ମୀ ସମସ୍ତଙ୍କୁ ଧରି ସେ ରାଜ୍ୟକୁ ଫେରିଗଲେ। କୁହନ୍ତୁ ଆଜ୍ଞା, ରାଜାଙ୍କ ପାଖରେ ଏମିତି କ'ଣ ଥିଲା ଯେ ସମସ୍ତେ ଫେରି ଯାଇଥିଲେ, ପୁଣି ସମସ୍ତେ ଫେରି ଆସିଲେ? କାରଣ ରାଜାଙ୍କ ପାଖରେ ଥିଲା, ରାଜା ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ, ଧର୍ମପରାୟଣ, ସତ୍ୟବାଦୀ, ଯାହା ପାଇଁ ଆଜି ସମସ୍ତେ ତାଙ୍କ ପାଖରେ ଫେରି ଆସିଲେ। ସେଥିପାଇଁ କୁହାଯାଇଛି, ଯଦି ଆପଣଙ୍କ ପାଖରେ ସତ୍ୟ ନାହିଁ, ଯଶ, କୀର୍ତ୍ତି, ମାନ, ସଦାଚାରର କୌଣସି ମୂଲ୍ୟ ନାହିଁ। ସତ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ସମ୍ପଦ। ସତ୍ୟ ରୂପୀ ସଦ୍ଗୁଣ ପାଖରେ ଆମ ସମସ୍ତଙ୍କୁ ନତମସ୍ତକ ହେବାକୁ ପଡ଼ିବ, କାରଣ ସତ୍ୟ ପଥଟା ହେଉଛି କଣ୍ଟକମୟ ହୋଇପାରେ। ସେଥିରେ ଚାଲିଲେ ଅନେକ ନିର୍ଯାତନା ସହିବାକୁ ପଡ଼େ, ହେଲେ ଆମକୁ ମନେ ରଖିବାକୁ ପଡ଼ିବ, ସଫଳତା ପ୍ରାପ୍ତିର ଏକମାତ୍ର ମାର୍ଗ ହେଉଛି ସତ୍ୟ। ଆସନ୍ତୁ, ବେଳ ଥାଉ ଥାଉ ଆମେ ସମସ୍ତେ ସତ୍ୟ ପରାୟଣ ହବା ଆଉ ଜଗତକୁ ଜିତିବା। ରହିଲି। ଏ ଗପରୁ ତ ଆପଣ ଅନେକ କଥା ଜାଣିଲେ। କୁହନ୍ତୁ, ରାଜାଙ୍କ ପାଖରେ ଆଜି କ'ଣ ଥିଲା ବୋଲି ସମସ୍ତେ ତାଙ୍କ ରାଜ୍ୟକୁ ଫେରି ଆସିଲେ?